ଖାଲି ବସିକି ଛୁଆ ଦିଟା ପିଣ୍ଡାରେ ଶୋଇଛନ୍ତି, ଗୋଟେ ଘରେ ଶୋଇଛି। ମୁଁ ଦେଖିନି ଯେମିତି ଆଗକୁ ଗ୍ୟାସ ଯେମିତି ଜଳିଲା ନାହିଁ କି ଦେଖିନି ଆଗେ, ତାର ଯେମିତି ପୋଡି ପୋଡି କୁଳି କୁଳି ଆଉଛି। ମୁଁ ଦୌଡ଼ିକି ମୋ ପୁଅକୁ ଘର ବଖରା ପୋଡି ଯାଇଛି, କଣ ରଖିଥିଲେ ସେ ଘରେ? ମୋ ଘରେ ରୂପା ଟଙ୍କା ପଇସା ସବୁ ଯାଇଛି, ମୋ ଛୁଆଙ୍କର କିଛି ନାହିଁ। ବର୍ତ୍ତମାନ କଣ ଚାହୁଁଛନ୍ତି, କିଛି ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ଚାହୁଁଛନ୍ତି କି? ଆପଣଙ୍କର ଘର କିଛି ଦେଲେ ବି ଆପଣ ରହିପାରିବେ? ଜିନିଷ ଘର ଭଡ଼ା ଜିନିଷ ସବୁ ଟିଭି ଫିଭି ସବୁ ଦୁନିଆ ଜିନିଷ ସୁନାରୀ ବାପା କରିପାରିବେ। ଆପଣ କଣ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟର କି ସହାୟତା ଚାହୁଁଛନ୍ତି ନାଇଁ କଣ ଚାହୁଁଛନ୍ତି ଆପଣ କୁହନ୍ତୁ। ଗଭର୍ଣ୍ଣମେଣ୍ଟ ବି ସାହାଯ୍ୟ ଚାହୁଁଛୁ। ସାହାଯ୍ୟ କଲେ କିଛି ଦିନ ପାଇଁ ଆପଣ ଘର କରି ରହିପାରିବେ? ରହିପାରିବ, ଘର ପଡ଼ି ପଡ଼ି ଯାଇଛି, ଆଉ ସାହାଯ୍ୟ ସରକାର କରିଦେଇଛି। ନିଆଁ ଲାଗିଗଲା, କେମିତି କଣ ଆପଣ ଥିଲେ, କେମିତି କଣ ଲାଗିଗଲା? ଏଇଠି ଆମେ ସମସ୍ତେ ବସି ଆମ ଗାଁ ଗହଳି ଆମେ ବସୁଁ, ବସିଲା ପରେ ସେ ଡାଲି ବସେଇଛି, ତାର ଗୋଟେ ଛୋଟ ଛୁଆଟିଏ ଘରେ ଶୋଇଛି, ଗୋଟେ ଭଲ ଛୁଆଟିଏ ପିଲାରେ ଶୋଇଛି, ଶୋଇଛି ସେ ଡାଲି ବସେଇଛି, ଡାଲି ବସେଇଛି, ହଠାତ୍ ନିଆଁ ଉଠିଲା, ଆମେ କହିଲୁ ନିଆଁ ଉଠିଲା ନିଆଁ ଉଠିଲା ନିଆଁ ଉଠିଲା, କଣ ଦେଖିଲା ବେଳକୁ ଗ୍ୟାସ ଜଳୁଛି, ଗ୍ୟାସ ଜଳୁଛି, ତାପରେ ଯୋଉ ଲାଇନ ତାର ସବୁ ତା ଦେହରେ ଜଏଣ୍ଟ ହେଇଛି, ଜଳିଲା ଆମେ ବି ପାରିଲୁନି ଦେଇପାରିଲୁ।